ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ସକାଳୁ ସକାଳୁ ଦେଖନ୍ତୁ, ଆମର ପଳେଇ ଆସିଛି ସୁନୁସୁନିଆ ଶାଗ। ଆଉ ସୁନୁସୁନିଆ ଶାଗ ହେଉଛି ମୋର ଭାରି ପ୍ରିୟ, ସେଥିପାଇଁ ସାଙ୍ଗେ ସାଙ୍ଗେ ବସି ପଡ଼ିଲି ଶାଗ ଗୁଡ଼ାକୁ ବାଛିବା ପାଇଁ। ଆଉ ଯେହେତୁ ଏଇଟା ସବୁ କିଣା ଶାଗ, ପୁରା ବିଡ଼ା ବନ୍ଧା ହେଇକି ଆସିଥିଲା, ସେଇଟା ଟିକେ ବାଛିବାକୁ ବେଶୀ କଷ୍ଟ ଲାଗିବନି, କାହିଁକିନା ତା ନାଡ଼ ଗୁଡ଼ାକ ମୁଁ ପ୍ରଥମେ ବାହାର କରି ଶାଗ ଗୁଡ଼ାକୁ ଭଲ ଭାବରେ କାଟି ଦେଇଥିଲି। ଏଇଠି ଦେଖନ୍ତୁ, କାଟିକି ତାକୁ ଧୋଇ ଧାଇକି ନେଇ ଆସିଲି। ଏପଟେ ଗ୍ୟାସ୍ ଲଗେଇ କଡ଼େଇ ବସେଇଦେଲି। ତାପରେ ଦେଖନ୍ତୁ, ଶାଗ ଗୁଡ଼ାକ ସବୁ ପକେଇଦେଲି। ତାପରେ ଅଳ୍ପ ଟିକେ ଲୁଣ ପକେଇଲି, କାହିଁକିନା ଶାଗରେ ଯେତେ କମ୍ ଲୁଣ ପକେଇବା ହିଁ ଭଲ। ଆଉ ବେଶୀ ଲୁଣ ପକେଇଦେଲେ ଶାଗଟା ପୁରା ଲୁଣିଆ ହେଇଯିବ, ଖାଇବାକୁ ଭଲ ଲାଗିବନି। ଅଳ୍ପ ଟିକେ ଲୁଣ ପକେଇଦେଲି। ଆଉ ଯେହେତୁ ଶାଗଟା ସାଙ୍ଗେ ସାଙ୍ଗେ ପୁରା ମଉଳି ପଡ଼ିଲା। ଆଉ ଦେଖନ୍ତୁ, ମଉଳି ଗଲା ପରେ ଶାଗ କେତିକି ହେଇଗଲା। ଡଲେ ଶାଗ ମୁଁ କଡ଼େଇରେ ପକେଇଥିଲି, କିନ୍ତୁ ସିଝିଗଲା ପରେ କେତିକି ହେଇଗଲା। ତାପରେ ସେ ଶାଗଟାକୁ ବାହାର କରିଦେଲି। ଏପଟେ କଡ଼େଇରେ ନେଇଗଲି ସୋରିଷ ତେଲ, ଗୋଟେ ଶୁଖିଲା ଲଙ୍କା ଛିଡ଼େଇକି ପକେଇଦେଲି, ତା ସହିତ କଟା ପିଆଜ ପକେଇଦେଲି, ଆଉ ଏଇଠି ରସୁଣ ଛେଚା ପକେଇଦେଲି। ଆଉ ପିଆଜ ଏଇ ଶାଗରେ ପକେଇଲି ଟିକେ ମିଠା ମିଠା ଲାଗେ ଆଉ ବହୁତ ବଢ଼ିଆ ଲାଗେ ଖାଇବାକୁ। ତାପରେ ତାକୁ ସବୁ ଭାଜି ଦେଇଲି। ଯେମିତି ପିଆଜ ପୁରା ମଉଳିଗଲା, ରସୁଣ ବି ହେଇଗଲା, ତାପରେ ଯେଉଁ ଶାଗଟାକୁ ବାହାର କରି ରଖିଥିଲି ତାକୁ ପକେଇ ଦେଇକି ଦେଖନ୍ତୁ 2-3 ମିନିଟ୍ ଟିକେ ଭାଜିଦେଲି, ଆଉ ବେଶୀ ଭାଜିବାନି। ଦେଖନ୍ତୁ, ରେଡ଼ି ହେଇଗଲା ଆମର ସୁନସୁନିଆ ଶାଗ ଭଜା। ପୁରା ସିମ୍ପଲରେ ଖାଇବାକୁ ବହୁତ ବଢ଼ିଆ ଲାଗେ। ବେଶୀକା ଟିକେ ପଖାଳ ସହିତ ଖାଇବାକୁ ମଜା ଲାଗେ। ଆଉ ଖାଇ ଦେଇ ସାରିଲା ପରେ ନିଦ ତ ଆସିଯିବ। ଆଉ ଜୟ ଜଗନ୍ନାଥ।